ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ହେଉଛି 29 ସେପ୍ଟେମ୍ବର, ରବିବାର। ଆଜିର ଏହି ଭିଡ଼ିଓରେ ମୁଁ ଦେଶ ବିଦେଶର ବଛା ବଛା ଖବର ନେଇ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣ ଦେଶ ବିଦେଶ ଖବର ବିଷୟରେ ଜାଣିପାରିବେ ଏବଂ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖନ୍ତୁ, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ଆସନ୍ତୁ, ଆଜି ଦେଖିବା ଆଜିର ପ୍ରଥମ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନାଁରେ ପଞ୍ଜୀକୃତ ହେବ ମାମଲା। ନିର୍ବାଚନୀ ବଣ୍ଡ ସମ୍ପର୍କିତ ମାମଲା ନିର୍ଦ୍ଦେଶ ଦେଲେ ବେଙ୍ଗାଲୁରୁ କୋର୍ଟ। ନିର୍ବାଚନୀ ବଣ୍ଡ ମାଧ୍ୟମରେ ହେରଫେର ମାମଲାରେ ବେଙ୍ଗାଲୁରୁର ସ୍ୱତନ୍ତ୍ର ପ୍ରତିନିଧି କୋର୍ଟ ଶୁକ୍ରବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅନ୍ୟମାନଙ୍କ ବିରୋଧରେ ଏଫଆଇଆର ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜନାଧିକାର ସଂଘର୍ଷ ପରିଷଦ ସହ ଅଧ୍ୟକ୍ଷ ଆଦର୍ଶ ଆୟର ବେଙ୍ଗାଲୁରୁର ସ୍ୱତନ୍ତ୍ର ଲୋକ ପ୍ରତିନିଧି କୋର୍ଟରେ ଅଭିଯୋଗ କରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ପାଇଁ ଦାବି କରିଥିଲେ। ଆବେଦନକାରୀ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ନିର୍ବାଚନ ବଣ୍ଡ ମାଧ୍ୟମରେ ଧମକ ଚମକ ଦିଆଯାଉଛି। ଏହି ଆବେଦନର ଶୁଣାଣି କରି ବେଙ୍ଗାଲୁରୁର ତିଲକ ନଗର ପୋଲିସ ଷ୍ଟେସନକୁ ନିର୍ବାଚନୀ ବଣ୍ଡ ମାଧ୍ୟମରେ ହେରଫେର ମାମଲାରେ ଏଫଆଇଆର ପଞ୍ଜୀକରଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ପୋଲିସକୁ ମିଳିବ ବାଇକ୍, ସୂଚନା ଦେଲେ ମୋହନ ସରକାର। ଭୁବନେଶ୍ୱର, 2 ଦିନିଆ ଜିଲ୍ଲାପାଳ ଓ ଏସ୍ପି ମିଳିତ ସମ୍ମିଳନୀ। ଲୋକମାନେ କିଭଳି ନ୍ୟାୟ ପାଇପାରିବେ ଓ ଓଡ଼ିଶାବାସୀ କିଭଳି ଶାନ୍ତିରେ ବାସ କରିପାରିବେ, ସେ ନେଇ ସରକାର ପଦକ୍ଷେପ ନେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକୁ ସରଳ ଓ ସହଜ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପୋଲିସକୁ ମିଳିବ ବାଇକ୍। ପ୍ରତି ଥାନା ପିଛା ଗୋଟିଏ କି ଦୁଇଟି ବାଇକ୍ ଥିବାରୁ କାମ ଶୀଘ୍ର ହୋଇପାରୁନି। ପ୍ରତି ପୋଲିସକୁ ବାଇକ୍ ଦିଆଗଲେ ସେମାନେ ତୁରନ୍ତ ପହଞ୍ଚିବେ। ପୋଲିସଙ୍କ ନାମରେ ବାଇକ୍ ଦିଆଯିବ। ଯେଉଁ ଥାନାକୁ ଗଲେ ବି ସେମାନେ ସାଙ୍ଗରେ ନେଇ ଯାଇପାରିବେ। ଖୁବ୍ ଶୀଘ୍ର 9000 ବାଇକ୍ ଦିଆଯିବା ପ୍ରତି ଥାନାକୁ ଆଉ ଗୋଟିଏ ଲେଖାଏଁ ଚାରିଚକିଆ ଗାଡ଼ି ଦିଆଯିବ ବୋଲି ଲୋକସେବା ଭବନରେ ଆୟୋଜିତ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ବିଭିନ୍ନ ଥାନାରେ ମହିଳାଙ୍କ ଅଭିଯୋଗକୁ କରାଯାଉ କ୍ରିୟାଶୀଳ। ଭରତପୁର ଘଟଣାକୁ ନେଇ ପରୋକ୍ଷ ଭାବେ ପୋଲିସକୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାତି 2ଟାରେ ଆସିଲେ ବି ମହିଳା ଅଭିଯୋଗକୁ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ସପ୍ତାହକ ମଧ୍ୟରେ ମହିଳା ବିରୋଧୀ ହିଂସାର ତଥ୍ୟ ଦେବାକୁ ଡିଜିପିକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ଚରଣ ମାଝୀ। ଭରତପୁର ଥାନା ଘଟଣାରେ ଆଜି ଗୁଜୁରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଭରତପୁର ଥାନାର ନିଲମ୍ବିତ ଥାନା ଅଧିକାରୀ ଓ ଅନ୍ୟ ଚାରିଜଣ ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ନେଇ ରବିବାର ଦିନ ଗୁଜୁରାଟ ଅଭିମୁଖେ ବାହାରିବ କ୍ରାଇମବ୍ରାଞ୍ଚ ଟିମ୍। ସୋମବାର ଦିନ ଭରତପୁର ଥାନାର ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ ହେବ। ଏଥିସହ ଅନ୍ୟ ଚାରିଜଣ ନିଲମ୍ବିତ ପୋଲିସ ଅଧିକାରୀଙ୍କ ମଧ୍ୟ ଗୁଜୁରାଟରେ କରାଯିବ ପଲିଗ୍ରାଫ ଟେଷ୍ଟ। ଟେଷ୍ଟ ରିପୋର୍ଟ ଆସିବା ପରେ ପୋଲିସ କେତେ ସତ କହୁଛି, ତାର ପ୍ରମାଣ ମିଳିବ। ଆସନ୍ତା 30 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ। ଆସନ୍ତା ସୋମବାର ତଥା ସେପ୍ଟେମ୍ବର 30ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଉକ୍ତ ଦିନେ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଜରୁରୀ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଥିବାରୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ଜନସାଧାରଣଙ୍କୁ ସୂଚନା ଦିଆଯାଇଛି। ସଂଗଠନକୁ ମଜବୁତ କର, ଲୋକଙ୍କ ସେବା ଜାରି ରଖ, କହିଲେ ନବୀନ। ଶଙ୍ଖ ଭବନରେ ଆୟୋଜିତ ନୟାଗଡ଼ ଜିଲ୍ଲା ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗଦେଇ ଜିଲ୍ଲାର କର୍ମକର୍ତ୍ତା, ନିର୍ବାଚନ ପ୍ରତିନିଧିମାନଙ୍କ ସହ ସଂଗଠନ ବିଷୟରେ ସିଧାସଳଖ ଆଲୋଚନା କରିଥିଲେ। ବୈଠକରେ ଦଳର ସଭାପତି ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି ଯେ ଆମ ସରକାର ସମୟରେ ଓଡ଼ିଶାର ବହୁତ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। କାର୍ଯ୍ୟ ଜାରି ରଖ, ଲୋକମାନଙ୍କ ସେବା ଜାରି ରଖ। ଲୋକମାନେ ପୁଣି ଆଉଥରେ ଆମମାନଙ୍କୁ ସରକାର ଗଢ଼ିବାକୁ ସୁଯୋଗ ଦେବେ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରପଞ୍ଚଙ୍କ ଗୁଳିମାଡ଼ରେ ଯୁବକ ଗୁରୁତର। ଯୁବକଙ୍କୁ ଗୁଳିମାଡ଼ କଲେ ସରପଞ୍ଚ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସରପଞ୍ଚଙ୍କ ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କସୁରବନ୍ଧ ଗାଁରେ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହା ହେଉଛି ନୂତନ ଭାରତ, ଘରେ ପଶି ମାରୁ। ଜାମ୍ମୁ କାଶ୍ମୀର ନିର୍ବାଚନ ରାଲିରେ ସର୍ଜିକାଲ ଷ୍ଟ୍ରାଇକ୍ କଥା ମନେ ପକାଇଲେ ମୋଦି। ଜାମ୍ମୁ କାଶ୍ମୀରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ରାଲି। ଶନିବାର ଏକ ବିଶାଳ ରାଲିକୁ ସମ୍ବୋଧିତ କରି ମୋଦି କହିଛନ୍ତି, 2016ରେ ଆଜିର ରାତିରେ ହୋଇଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଭାରତ ଦୁନିଆକୁ କହିଦେଇଥିଲା, ଏହା ହେଉଛି ନୂତନ ଭାରତ, ଯାହାକି ଘରେ ପଶି ମାରିଥାଏ। ସେ କଂଗ୍ରେସ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ନେଇ ପ୍ରମାଣ ମାଗିଥିବା ଅଭିଯୋଗ ଆଣିଛନ୍ତି। ଏହା ସହ କହିଛନ୍ତି, କଂଗ୍ରେସ ପାକିସ୍ତାନ ଭଳି କଥା କହୁଛି। ପ୍ରଧାନମନ୍ତ୍ରୀ କଂଗ୍ରେସ, ନ୍ୟାସନାଲ କନଫରେନ୍ସ ଓ ପିଡିପିଙ୍କୁ ଟାର୍ଗେଟ କରି କହିଛନ୍ତି, ଜାମ୍ମୁ କାଶ୍ମୀରର ଲୋକ ଏହି ତିନି ପରିବାର ରାଜନୀତିରେ ଖୁବ୍ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରବିବାର ଦିନ 11ଟା ସମୟରେ ଆକାଶବାଣୀରେ ଚାଲିଥିବା ମନ୍ କି ବାତ୍ କାର୍ଯ୍ୟକ୍ରମରେ ନିଜର ଅଭିବ୍ୟକ୍ତ ରଖିବେ। ସେ ଦେଶ ତଥା ବିଦେଶର ଲୋକଙ୍କ ସହ ନିଜର ଭାବନା ବାଣ୍ଟିବେ। ଏହା ମାସିକ ରେଡିଓ କାର୍ଯ୍ୟକ୍ରମର 114ତମ ପର୍ଯ୍ୟାୟ ହେବ। କ୍ରମାଗତ ତୃତୀୟ ଥର ପାଇଁ ଶ୍ରୀ ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଚତୁର୍ଥ ଅଧ୍ୟାୟ ହେବ। ଏହି କାର୍ଯ୍ୟକ୍ରମରେ ଆକାଶବାଣୀ ଏବଂ ଦୂରଦର୍ଶନର ସମଗ୍ର ନେଟୱାର୍କରେ ପ୍ରସାରିତ ହେବ। ଏଆର୍ ନ୍ୟୁଜ୍ ୱେବସାଇଟ୍ ଏବଂ ନ୍ୟୁଜ୍ ଏନ୍ଆଇଆର୍ ମୋବାଇଲ ଆପ୍ରେ ପ୍ରସାରଣ ମଧ୍ୟ କରାଯିବ। ଏହା ମଧ୍ୟ ଏଆର୍ ନ୍ୟୁଜ୍, ଡିଡି ନ୍ୟୁଜ୍, ପିଏମ୍ଓ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ୟୁଟ୍ୟୁବ୍ ଚ୍ୟାନେଲରେ ସିଧା ପ୍ରସାରଣ ହେବ। ହିନ୍ଦୀ ପ୍ରସାରଣ ପରେ ଆକାଶବାଣୀରେ ତୁରନ୍ତ ଆଞ୍ଚଳିକ ଭାଷାରେ ଏହି କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ସାରା ରାଜ୍ୟରେ ଜାରି ରହିଛି ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। ରୋଗୀ ସେବା ବାଧାପ୍ରାପ୍ତ। କିଛି ସ୍ଥାନରେ ଭରସା ପାଲଟିଛନ୍ତି ଫାର୍ମାସିଷ୍ଟ। ଗ୍ରାମାଞ୍ଚଳରେ କାମ କରୁଥିବା ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଡେପୁଟେସନରେ ଆଣି ସ୍ୱାସ୍ଥ୍ୟସେବା ଜାରି ରଖିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତେବେ ଯଦି ଆଗକୁ ଏଭଳି ନର୍ସଙ୍କ ଆନ୍ଦୋଳନ ଜାରି ରହେ, ତାହେଲେ ସ୍ୱାସ୍ଥ୍ୟ ସେବାରେ ସମସ୍ୟା ଦେଖାଦେବ। ଚେସ୍ ଅଲିମ୍ପିଆଡର ସ୍ୱର୍ଣ୍ଣ ବିଜୟୀ ଭାରତ। ହଙ୍ଗେରୀର ରାଜଧାନୀ ବୁଦାପେଷ୍ଟରେ ଆୟୋଜିତ 45ତମ ଚେସ୍ ଅଲିମ୍ପିଆଡରେ ଭାରତକୁ ମିଳିଛି ଅବିଶ୍ୱସନୀୟ ସଫଳତା। ଭାରତର ଚେସ୍ ତାରକାମାନେ ଉଭୟ ଓପନ ବିଭାଗ ଓ ମହିଳା ବିଭାଗରେ ଚାମ୍ପିୟନ ହୋଇ ଦେଶକୁ ଗୌରବାନ୍ୱିତ କରିଛନ୍ତି। ଓପନ ବର୍ଗରେ ଭାରତ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରଦର୍ଶନ କରି ଯୁକ୍ତରାଷ୍ଟ୍ର ଆମେରିକା, ଉଜବେକିସ୍ତାନ ଓ ଚୀନ ଭଳି ଦଳକୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ଜିତି ନେଇଛି। ରାତିରେ କେତେ ସମୟ ଶୁଅନ୍ତି, ଖୋଲାଖୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ଜିଲ୍ଲାପାଳ ତଥା ଜିଲ୍ଲା ଆରକ୍ଷୀ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୋଲମଖୋଲା କଥା ହୋଇଛନ୍ତି। ସେ ତାଙ୍କର ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ନିଜେ କେତେ ଘଣ୍ଟା କାମ କରନ୍ତି, ତାହା ଉପସ୍ଥିତ ଜିଲ୍ଲାପାଳ ତଥା ଏସ୍ପିମାନଙ୍କୁ କହିଥିଲେ। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ 8 ଘଣ୍ଟା ଡ୍ୟୁଟିରେ ନାହାନ୍ତି, ସେହିପରି ଆପଣମାନେ ମଧ୍ୟ ଦିନକୁ 8 ଘଣ୍ଟା କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ରୁହନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ନିଜ କଥା ଉଦାହରଣ ଦେଇ କହିଥିଲେ ଯେ ମୁଁ ନିଜେ ପ୍ରତିଦିନ ରାତି 2ଟା 3ଟା ବେଳେ ଶୋଉଛି, ଲୋକସେବା ଭବନରୁ ରାତି 12ଟାରେ ବାହାରୁଛି। ଆମେ 8 ଘଣ୍ଟା ଡ୍ୟୁଟିରେ ସୀମିତ ନୁହେଁ। ଏମିତି କହି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ, ଏସ୍ପିକୁ ତାଗିଦ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ହେବ ଚିଡ଼ିଆଖାନା, ସୂଚନା ଦେଲେ ପର୍ଯ୍ୟଟନ ମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ହେବ ଚିଡ଼ିଆଖାନା, ଯେଉଁଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ବିଶ୍ୱ ପର୍ଯ୍ୟଟନ ଦିବସରେ ସୂଚନା ଦେଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ ରହିଛି ଯୋଜନା। ସେହିପରି ରାଜ୍ୟରେ ଆଡଭେଞ୍ଚର ସ୍ପୋର୍ଟସ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇପାରେ। ସେହିପରି ଓଡ଼ିଶାରେ ଆଡଭେଞ୍ଚର ସ୍ପୋର୍ଟସ ଆରମ୍ଭ କରିବା ପୂର୍ବରୁ ଏହାର ପଲିସି ବିଷୟରେ ଜାଣିବା ପାଇଁ ଆସନ୍ତା ସପ୍ତାହରେ ମେଘାଳୟ ଗସ୍ତରେ ଯିବେ ମନ୍ତ୍ରୀ। ସୂଚନା ରହିଛି ଯେ ଓଡ଼ିଶା ଫେରିବା ପରେ ସେ ଏହି ଦିଗରେ କାର୍ଯ୍ୟ ଆରମ୍ଭ କରିପାରନ୍ତି। ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବାକୁ ଇକୋ ଟୁରିଜିମର ବ୍ୟବସ୍ଥା କରାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ତୁମୁଳକାଣ୍ଡ। ଅଶାନ୍ତ ଭଦ୍ରକ। ପୋଲିସ ଛାଉଣିରେ ସାରା ଭଦ୍ରକ। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଞ୍ଚଳରେ ଘଟିଛି ତୁମୁଳକାଣ୍ଡ। ହିଂସା ଯୋଗୁଁ ଅଶାନ୍ତ ହୋଇପଡ଼ିଥିବା ଭଦ୍ରକ ସହରରେ 173 ଧାରା ଲାଗୁ କରାଯାଇଛି। ଏହି ଘଟଣାରେ ପୋଲିସ ନଅ ଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ଭଦ୍ରକ ସହରରେ ଉତ୍ତେଜନା ଲାଗି ରହିଥିବା ବେଳୁ ଏହାକୁ ନିୟନ୍ତ୍ରଣ କରିବା ଲାଗି ପୋଲିସ ଏବଂ ପ୍ରଶାସନର ଉଦ୍ୟମ ଜାରି ରହିଛି। ସହରରେ ନିୟୋଜିତ ହୋଇଛନ୍ତି 10 ପ୍ଲାଟୁନ ପୋଲିସ। ସମ୍ପୃକ୍ତ ଅଞ୍ଚଳକୁ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯିବା ସହ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି। କୌଣସି ସ୍ଥାନରେ ଅନାବଶ୍ୟକ ଏକାଠି ହେବା ଉପରେ କଟକଣା ଜାରି କରାଯାଇଛି। ଭଦ୍ରକରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଥିଲା। ଏହି କଟକଣା ସେପ୍ଟେମ୍ବର 30 ତାରିଖ ରାତି 2ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ପିସି ନଦେଲେ କାମ ହେଉନି, ବିଲ୍ ପାସ୍ କରିବାକୁ ଯନ୍ତ୍ରୀଙ୍କ ଗୋଡ଼ ଧରୁଛନ୍ତି ସରପଞ୍ଚ। ନୋ ପିସି ନୋ ବିଲ୍, ଏହି ନୀତିରେ ପିସି ନ ଦେବାରୁ ବିଲ୍ କରୁନାହାନ୍ତି ଯନ୍ତ୍ରୀ। ବାଧ୍ୟ ହୋଇ ଯନ୍ତ୍ରୀଙ୍କ ପାଦ ଧରୁଛନ୍ତି ସରପଞ୍ଚ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କୁଦରଗାଁ ସରପଞ୍ଚ ସିଦ୍ଧାର୍ଥ କ୍ଷେତି। ପଞ୍ଚାୟତର ବହୁ ଉନ୍ନୟନମୂଳକ କାମର ବିଲ୍ ହୋଇନି। ଚନ୍ଦ୍ରପୁର ଗାଁ ରାସ୍ତାର ଉନ୍ନତିକରଣ ପାଇଁ 8,10,000 ଟଙ୍କା ଏନ୍ଆର୍ଜିଏସ୍ ଅଟକଳ ହୋଇଥିଲା। ପ୍ରାୟ 1.5 ଲକ୍ଷ ଟଙ୍କାର କାମ ଶ୍ରମିକ କରିଥିବା ବେଳେ 65,000 ଟଙ୍କା ବିଲ୍ ହୋଇଛି। ଆଉ ବଳକା ବିଲ୍ ପାଇଁ ପିସି ମାଗିଥିଲେ ଯନ୍ତ୍ରୀ। ଦକ୍ଷିଣ ଆଫ୍ରିକା ରୁସ୍କିସ୍କି ଅଞ୍ଚଳରେ ବଡ଼ ଧରଣର ଗୁଳିକାଣ୍ଡ ଘଟିଛି। ଶୋଇଥିବା ବେଳେ ଦୁଇଥର ଗୁଳି ବିନିମୟ କରିଛନ୍ତି ଦୁର୍ବୃତ୍ତ। ଏଥିରେ 17 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇଛନ୍ତି। କିନ୍ତୁ ଗୁଳି ବିନିମୟ କାହିଁକି ହୋଇଛି ଏବଂ ଏହା ପଛରେ କାହାର ହାତ ଅଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଥିବା ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ନେପାଳରେ ଲଗାଣ ବର୍ଷା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି କାରଣରୁ ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ି ଏବଂ ଭୂସ୍ଖଳନ ଘଟି 39 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ବନ୍ୟାରେ ମଧ୍ୟ ଅନେକ ଲୋକ ଭାସି ଯାଇଛନ୍ତି। 11 ଜଣ ନିଖୋଜ ଅଛନ୍ତି ବୋଲି ସୂଚନା ରହିଛି। ବାତିଲ ହେଲା ଭାରତ ବାଂଲାଦେଶ ଟେଷ୍ଟ ମ୍ୟାଚ୍। ଭାରତ ବାଂଲାଦେଶ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ଗୋଟିଏ ବି ବଲ୍ ପଡ଼ିପାରିନାହିଁ। କାନପୁରରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଦ୍ୱିତୀୟ ଦିନର ଖେଳ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଗତକାଲି ସକାଳେ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ବର୍ଷା ନଥିଲା, କିନ୍ତୁ ଠିକ୍ 9ଟା ବେଳକୁ ବର୍ଷା ଆରମ୍ଭ ହୋଇଯାଇଥିଲା। ପ୍ରାୟ 2 ଘଣ୍ଟା ପରେ ବର୍ଷା କିଛି ମିନିଟ୍ ପାଇଁ ଛାଡ଼ିଥିଲା। ପାଣି କାଢ଼ିବା ପାଇଁ ତିନୋଟି ସୁପର ସପର୍ସ ମଧ୍ୟ ନିୟୋଜିତ ହୋଇଥିଲେ, କିନ୍ତୁ କିଛି ମିନିଟର ବ୍ୟବଧାନ ପରେ ପୁଣି ବର୍ଷା ଆରମ୍ଭ ହୋଇଯାଇଥିଲା। ଦିନ 2ଟା ଯାଏଁ ବର୍ଷା ଲାଗି ରହିବାରୁ ଦ୍ୱିତୀୟ ଦିନକୁ ବାତିଲ କରାଯାଇଛି। ନିଆଁ ପିଣ୍ଡୁଳା ସଫେଇ ସମୟରେ ଅଘଟଣ, ପାଞ୍ଚ ଗୁରୁତର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ। ଏସ୍ଏମ୍ଏସ୍ 1ରେ ଘଟିଛି ବିସ୍ଫୋରଣ। ସକାଳ 9ଟା ସମୟରେ ଏସ୍ଏମ୍ଏସ୍ 1 ସେଡ୍ରେ ନିଆଁ ପିଣ୍ଡୁଳା ସଫେଇ ସମୟରେ ଘଟିଛି ବିସ୍ଫୋରଣ। ବିସ୍ଫୋରଣରେ ଛଅ ଜଣ ଆହତ ମଧ୍ୟରୁ କେ କେ ବାରିଙ୍କୁ ପ୍ଲାଣ୍ଟ ଭିତରେ ପ୍ରାଥମିକ ଚିକିତ୍ସା କରି ଛାଡ଼ି ଦିଆଯାଇଛି। ଆଉ ପାଞ୍ଚ ଜଣ ଗୁରୁତରଙ୍କୁ ଆଇଜିଏଚ୍ର ବର୍ନ ସେଣ୍ଟରରେ ଭର୍ତ୍ତି କରାଯାଇଛି, ଯାହାଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ, ଠିକରେ କାମ କରୁନି ପାରାସିଟାମଲ ଟାବଲେଟ୍। ଭାରତୀୟ ଔଷଧ ନିୟାମକ Central Drug Standard Control Organisation ଦ୍ୱାରା ଗୁଣାତ୍ମକ ପରୀକ୍ଷାରେ ଆସିଛି ଏମିତି ଚିନ୍ତାଜନକ ତଥ୍ୟ, ଯାହାକୁ ନେଇ ଏବେ ପୁରା ଦେଶ ଚର୍ଚ୍ଚାରେ। କାରଣ ରିପୋର୍ଟରେ କୁହାଯାଇଛି କି, ପୂର୍ବପରି ଏବେ ଠିକରେ କାମ କରୁନି ପାରାସିଟାମଲ। ଖାଲି ପାରାସିଟାମଲ ନୁହେଁ, ବରଂ ଡାଇବେଟିସ୍ ଓ ହାଇ ବ୍ଲଡ ପ୍ରେସର ଔଷଧର ବି ଗୁଣାତ୍ମକ ମାନ କମିଛି। ଘରେ ଘରେ ବେଶ ପ୍ରଶଂସା ସାଉଁଟୁଥିଲା ପାରାସିଟାମଲ। ସାଧାରଣତଃ ଜ୍ୱର ଆସିବା ମାତ୍ରେ ପାରାସିଟାମଲ ମେଡିସିନ ଆମେ ସମସ୍ତେ ଖାଆନ୍ତି। ହେଲେ ତାହାର ଗୁଣବତ୍ତା କମିବା ପରେ ଏବେ ଟେନସନରେ ଜନତା। ରିପୋର୍ଟ ଆସିବା ପୂର୍ବରୁ ଯେଉଁମାନେ ଏହି ଔଷଧ ଖାଇଛନ୍ତି, ସେମାନଙ୍କ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହେଲାଣି। ଭାରତୀୟ ଔଷଧ ନିୟାମକ Central Drug Standard Control Organisation ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ପାରାସିଟାମଲ ସହ 53 ଔଷଧ ଗୁଣାତ୍ମକ ପରୀକ୍ଷାରେ ବିଫଳ ହୋଇଛି। କ୍ୟାଲସିୟମ ଓ ଭିଟାମିନ୍ ଡି 3 ସପ୍ଲିମେଣ୍ଟସ୍, ଡାଇବେଟିସ୍ ବଟିକା ଏବଂ ଉଚ୍ଚ ରକ୍ତଚାପ ଔଷଧ ଗୁଣାତ୍ମକ ପରୀକ୍ଷାରେ ବିଫଳ ଅଛି।